ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଜାରି କଲେ ଏକ ନୂଆ ଯୋଜନା, ଯାହା ଆପଣଙ୍କୁ ମିଳିବ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ରାଜ୍ୟରେ ଆରମ୍ଭ ହେବ ନୂଆ ଯୋଜନା ଲାଭା, ଉପକୃତ ହେବେ ଆଦିବାସୀ ମହିଳା। ରାଜ୍ୟ ସରକାର ଆଣିଛନ୍ତି ନୂଆ ଯୋଜନା ଲାଭା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ନୂଆ ଯୋଜନା ଫଳରେ ରାଜ୍ୟର ଆଦିବାସୀ ମହିଳାମାନେ ଉପକୃତ ହେବେ। ଲାଭା ଅର୍ଥାତ୍ ଲଘୁ ବନଜାତୀୟ ଦ୍ରବ୍ୟ କ୍ରୟ ଯୋଜନା। ଜନଜାତି ବହୁଳ ରାଜ୍ୟରେ 119ଟି ବ୍ଲକରେ ଏହି ଯୋଜନାର ଲାଭ ନେଇପାରିବେ ମହିଳା। ମିଶନ ଶକ୍ତି, ଟିଡିଡିସି ସହ ସମନ୍ୱୟରେ ଏହି ଯୋଜନା କାର୍ଯ୍ୟ କରିବ। ଲାଭା ଅର୍ଥାତ୍ ଲଘୁ ବନଜାତୀୟ ଦ୍ରବ୍ୟ କ୍ରୟ ଯୋଜନା ପାଇଁ ରାଜ୍ୟ ସରକାର 100% ଫଣ୍ଡିଂ କରିବେ। ଯୋଜନା ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ଏଥିସହିତ ପ୍ରଥମ ଥର ପାଇଁ ଲଘୁ ବନଜାତୀୟ ଦ୍ରବ୍ୟ ଉପରେ ରାଜ୍ୟ ସରକାର ଏମ୍ଏସ୍ପି ଧାର୍ଯ୍ୟ କରିବେ। ପ୍ରତିବର୍ଷ ସର୍ବନିମ୍ନ ପ୍ରାଇସ୍ ରିପୋର୍ଟ ନିର୍ଦ୍ଧାର୍ଯ୍ୟ କରାଯିବ। ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ବି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ 2ଟି ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇକି ଦେଖିପାରିବେ। ଆପଣ ଏଇ ଯୋଜନାରେ ଆସୁଛନ୍ତି କି ନାହିଁ, ନିହାତି କମେଣ୍ଟରେ ଲେଖିବେ। ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନା ଜାରି କରାଯାଇଛି, ସବୁ ଆଦିବାସୀ ମହିଳାମାନଙ୍କୁ ଲାଭ ମିଳିବ, ସମସ୍ତଙ୍କର ଉନ୍ନତି ହେବ, ଏହା ହେଉଛି ରାଜ୍ୟ ସରକାରଙ୍କର ମତ ବା ମନ। ତେଣୁକରି ଆପଣମାନେ ଯେଉଁ ଜିଲ୍ଲାରୁ ବି ଦେଖୁଛନ୍ତି ଆମର ଏ ଭିଡ଼ିଓକୁ, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ମୁଁ ଗୋକୁଳି ଆଜି ପାଇଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର।